ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପ୍ରତିବର୍ଷ ଶ୍ରାବଣ ମାସର ଶୁକ୍ଳ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ ନାଗପଞ୍ଚମୀ। ମହାଦେବ ନାଗଙ୍କୁ ବେକରେ ଅଳଙ୍କାର ଭାବରେ ପରିଧାନ କରୁଥିବା ବେଳେ ଏହି ଦିନ ତାଙ୍କୁ ପୂଜା କରିବାର ନିୟମ ରହିଛି। ଏହା ବ୍ୟତୀତ ନାଗ ପଞ୍ଚମୀରେ ନାଗ ଦେବତାଙ୍କୁ ପୂଜା କରିବା ଦ୍ୱାରା କାଳସର୍ପ ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ଅଗଷ୍ଟ 21 ତାରିଖରେ ନାଗପଞ୍ଚମୀ ପଡ଼ୁଥିବା ବେଳେ ଚାରୋଟି ରାଶି ଏହାଦ୍ୱାରା ଲାଭାନ୍ୱିତ ହେବେ ବୋଲି କୁହାଯାଉଛି। ନାଗପଞ୍ଚମୀର ପ୍ରଭାବ ହେତୁ ଧନୁ ରାଶିର ଲୋକଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ବ୍ୟବସାୟ କ୍ଷେତ୍ରରେ ଖୁବ୍ ସଫଳତା ବି ମିଳିବ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚଳିତ ବର୍ଷର ନାଗପଞ୍ଚମୀ ବିଛା ରାଶିର ଲୋକଙ୍କ ପାଇଁ ମଧ୍ୟ ସୁଖ ସମୃଦ୍ଧି ଆଣିଦେବ। ବ୍ୟବସାୟରେ ବଡ଼ ଡିଲ୍ ମିଳିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନାଗପଞ୍ଚମୀ ପ୍ରଭାବରେ କୁମ୍ଭ ରାଶିର ଲୋକେ ଧନବାନ ହେବେ। ଆକସ୍ମିକ ଧନପ୍ରାପ୍ତିର ସମ୍ଭାବନା ରହିଛି। ଚାକିରି କରୁଥିବା ଲୋକଙ୍କ ଉପରୁ ଚାପ ହ୍ରାସ ପାଇବ। ସେହିପରି ନାଗପଞ୍ଚମୀ ହେତୁ ମକର ରାଶିର ଲୋକଙ୍କ ଜୀବନରେ ସୁଖ ଫେରି ଆସିବ। ଅଟକି ରହିଥିବା କାମ ପୂରଣ ହୋଇପାରିବ। ପରିବାରର ପରିବେଶ ମଧ୍ୟ ସକାରାତ୍ମକ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସେୟାର କରନ୍ତୁ।